ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ବାଙ୍କପାଟୁଳି ପେଟ୍ରୋଲ ପମ୍ପ ନିକଟ ରାସ୍ତାକଡ଼ରେ ବୃଦ୍ଧଙ୍କ ହତ୍ୟା ଘଟଣାରେ ନାତିକୁ ଗିରଫ କରିଛି ଘଟଗାଁ ପୋଲିସ। ଗତ 6 ତାରିଖରେ ଦଣ୍ଡିବେଡ଼ା ଗ୍ରାମର ବିଦ୍ୟାଧର ମହାକୁଡ଼ଙ୍କ ମୃତଦେହ ରାସ୍ତାକଡ଼ରୁ ଉଦ୍ଧାର ହୋଇଥିଲା। ମୃତ ବିଦ୍ୟାଧରଙ୍କ କାନ ପାଖରେ ଧାର ଅସ୍ତ୍ରରେ କ୍ଷତଚିହ୍ନ ଥିବା କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରି ତଦନ୍ତ ଆରମ୍ଭ କରିଥିଲା। ଜମିବାଡ଼ିକୁ ନେଇ ବିଦ୍ୟାଧରଙ୍କ ସମ୍ପର୍କୀୟ ନାତି ପୁକୁଲ ମହାକୁଡ଼ ସହିତ ଦୀର୍ଘଦିନର ବିବାଦ ଲାଗି ରହିଥିଲା। ଏହି କାରଣରୁ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ଲାଗି ରହୁଥିଲା। ଝଗଡ଼ା କାରଣରୁ ପୁଜୁଳି ତାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି। ତେବେ ଏହି ଘଟଣା ପୋଲିସରେ ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଛାଞ୍ଚୁଣିଆ ଗ୍ରାମରେ ଗତକାଲି ସନ୍ଧ୍ୟାରେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟି 5ଟି ପରିବାରର 11 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟି ଗ୍ରାମର ନରେନ୍ଦ୍ର ସାହୁଙ୍କ 3 ବଖରା, ମଦନ ମୋହନ ସାହୁଙ୍କ 2 ବଖରା, ପ୍ରମୋଦ ସାହୁଙ୍କ 2 ବଖରା, ଗଗନ ବିହାରୀଙ୍କର 2 ବଖରା ସମେତ କାର୍ତ୍ତିକ ସାହୁଙ୍କ 2 ବଖରା ଘର ଓ ଘରର ସମସ୍ତ ଆସବାବପତ୍ର ଭସ୍ମୀଭୂତ ହୋଇଯାଇଛି। ଖବର ପାଇ କେନ୍ଦ୍ରାପଡ଼ା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅଧୀନରେ ଥିବା ଗୋତେମୁଣ୍ଡା ଗ୍ରାମର 18 ନଳା ଚାକ୍ ଡ୍ୟାମ୍ରେ ଜଣେ ଯୁବକ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯୁବକ ଜଣକ ଗୋତେମୁଣ୍ଡା ଗ୍ରାମର ଅଖିଳ କୁମାରୀ, ବୟସ 38 ବର୍ଷ ହେବ ବୋଲି ସୂଚନା ମିଳିଥିବା ବେଳେ ଗତକାଲି ସେ ଶୌଚ ହେବା ପାଇଁ ଯାଇଥିବା ବେଳେ ଯୁବକର ଅପସ୍ମାର ବେମାର ଥିବା ଯୋଗୁଁ ପାଣିରେ ବୁଡ଼ି ମରିଥିବା ଗ୍ରାମବାସୀମାନେ କହିଛନ୍ତି। ତେବେ ଆମପାଣି ପୋଲିସରେ ପହଞ୍ଚି ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହାୟତାରେ ପାଣିରୁ ଶବ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ କୋକ୍ସରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ସହିଦା ବେଗମ, ହିନ୍ଦୁ ନାମ ହେଉଛି କୁମୁଦିନୀ ନାୟକ, 1992ରେ ଜଣେ ଭବାନୀପାଟଣାସ୍ଥିତ ମୁସଲିମ ସମ୍ପ୍ରଦାୟର ଯୁବକ ଅବଦୁଲକୁ ପ୍ରେମ ବିବାହ କରିଥିଲେ। ହେଲେ ଏଥିରେ ଅବଦୁଲଙ୍କ ଘର ଲୋକ ରାଜି ନ ହେବାରୁ ସେମାନେ ଭବାନୀପାଟଣା ଟିଭି ସେଣ୍ଟର ପଡ଼ାରେ ରହିଥିଲେ। କିଛି ବର୍ଷ ପରେ 1999ରେ ଅବଦୁଲଙ୍କ ପରିବାର ଲୋକେ ଅବଦୁଲ ଓ କୁମୁଦିନୀଙ୍କୁ ମୁସଲିମ ରୀତିନୀତି ଅନୁସାରେ ବିବାହ କରିଦେଇଥିଲେ ଓ ସେହିଦିନ କୁମୁଦିନୀଙ୍କ ନାମ ସହିଦା ବେଗମ ରଖାଯାଇଥିଲା। ସେତେବେଳକୁ ଅବଦୁଲ ଓ ସହିଦାଙ୍କର 2ଟି ଝିଅ ଗୋଟିଏ ପୁଅକୁ ଜନ୍ମ ଦେଇଥିଲେ। ନିଜ ପରିବାରର ପ୍ରତିପୋଷଣ ତଥା ନିଜର ଅଧିକାର ବା ଭାଗ ପାଇଁ ଅବଦୁଲ ନିଜ ପରିବାର ଲୋକଙ୍କୁ କହିଥିଲେ। ହେଲେ ପରିବାର ଲୋକେ ତାଙ୍କୁ କିଛି ଦିଆଯିବ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ। ସେଦିନ ଅବଦୁଲ ଓ ତାଙ୍କ ପରିବାର ମଧ୍ୟରେ ପାଟିତୁଣ୍ଡ ବି ହୋଇଥିଲା। ତା ଠିକ୍ ପରଦିନ ସକାଳୁ ସକାଳୁ ଅବଦୁଲକୁ ଗୋଟେ କୁକୁର କାମୁଡ଼ି ଦେଇଥିଲା। ଏନେଇ ଅବଦୁଲ ସରକାରୀ ହସ୍ପିଟାଲକୁ ଯାଇଥିଲେ କିନ୍ତୁ ସେଠାରେ ଔଷଧ ନ ପାଇ ଗୋଟେ ଚେରମୂଲି ଔଷଧ ଚିକିତ୍ସକଙ୍କ ପାଇଁ ଯାଇଥିଲେ। ସେଠାରେ ମଧ୍ୟ ଔଷଧ ସରିଯାଇଥିଲା କିନ୍ତୁ ଆର ଦିନ ଅବଦୁଲଙ୍କ ବଡ଼ ଭାଇ ତାଙ୍କୁ ଔଷଧ ଖାଇବା ପାଇଁ ଦେଇଥିଲେ କିନ୍ତୁ ତାଙ୍କ ଔଷଧ ଖାଇ ହଠାତ୍ ଅବଦୁଲ ଅସୁସ୍ଥ ହେବା ସହ ମୃତ୍ୟୁବରଣ କରିଥିଲେ। ଏଥିରେ ସହିଦା ଅବଦୁଲକୁ ଜାଣିଶୁଣି ବିଷ ଦେଇ ମାରିଦେଇଥିବା ଅଭିଯୋଗ କରିଥିଲେ। ତେବେ ଏନେଇ ଭବାନୀପାଟଣା ଟାଉନ୍ ଥାନାରେ କେସ୍ ମଧ୍ୟ ରୁଜୁ ହୋଇ ପୋଷ୍ଟମର୍ଟମ୍ ହୋଇଥିଲା। ପୋଷ୍ଟମର୍ଟମ୍ ରିପୋର୍ଟରେ ସ୍ଲୋ ପଏଜନ୍ ମଧ୍ୟ ବାହାରିଥିଲା ବୋଲି ସହିଦା କହିଛନ୍ତି କିନ୍ତୁ ଏତେ ଦିନ ପରେ ବି ଅବଦୁଲଙ୍କ ହତ୍ୟାକାରୀକୁ ଧରାଗଲା ନାହିଁ କିମ୍ବା ସହିଦା ଓ ତାଙ୍କ ପରିବାରକୁ ତାଙ୍କ ଅଧିକାର ଦିଆଗଲା ନାହିଁ। ଏନେଇ ସହିଦା ଓ ତାଙ୍କ ପରିବାର ଅନେକ ସ୍ଥାନରେ ତଥା ଅନେକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ଆଜିକୁ 9 ମାସ ହେଲା ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି। ହେଲେ ପ୍ରଶାସନ ତରଫରୁ ନା କିଛି ପଦକ୍ଷେପ ନିଆଯାଉଛି ନା ସହିଦା ମାଗିଥିବା ସୂଚନା ଅଧିକାର ଆଇନ ରିପୋର୍ଟ ନମ୍ବର 691 ତା 30/5/2018 ଅନୁସାରେ ମୁଖ୍ୟ ଚିକିତ୍ସାଳୟରେ ପୋଷ୍ଟମର୍ଟମ୍ ହୋଇଥିବା ସୂଚନା ଯାଇଛି। ହେଲେ ପୋଷ୍ଟମର୍ଟମ୍ ରିପୋର୍ଟ ନାହିଁ। ବେଆଇନ ବାଣ କାରଖାନା ଉପରେ ଜଗତପୁର ପୋଲିସର ଚଢ଼ାଉ ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ଥାନାର ମହାଜନପୁର ଗାଁରେ। ଆଜି ଜଗତପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ଗୋଟିଏ ସ୍ୱତନ୍ତ୍ର ଟିମ୍ ମହାଜନପୁର ଗାଁରେ ପହଞ୍ଚି ଗୋବିନ୍ଦ ନାୟକ ଓ ସଂଗ୍ରାମ ନାୟକଙ୍କ ବାଣ ତିଆରି କାରଖାନାରେ ଅଚାନକ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିବା ସହ 2 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଏଠି ସୂଚନା ଯୋଗାଇ ଯେ ମହାଜନପୁର ତ୍ରିଲୋଚନପୁର ପାଗା ପଦ୍ମପୁର ଅଞ୍ଚଳରେ ଏଭଳି ବେଆଇନ ବାଣ କାରଖାନା ବହୁଳ ଭାବରେ ଗଢ଼ି ଉଠିଛି। ଏସବୁ ବେଆଇନ କାରଖାନା ଉପରେ ଚଢ଼ାଉ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ଦାବି କରିଛନ୍ତି। ଶହ ଶହ ବର୍ଷ ଧରି ପାଳିତ ହୋଇଆସୁଛି ମା କନ୍ଧୁଣୀ ଦେବୀଙ୍କର କଣ୍ଟାପିଠା ଯାତ୍ରା। ଗଞ୍ଜାମ ଜିଲ୍ଲା ସୋରଡ଼ାରେ କନ୍ଧୁଣୀ ଦେବୀଙ୍କ ପୀଠ ରହିଛି। ପ୍ରତ୍ୟେକ ବର୍ଷ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଆରମ୍ଭ ହୋଇଥାଏ ମାଙ୍କର ଏହି ଯାତ୍ରା। ଯାତ୍ରାର ପ୍ରଥମ ଦିନରେ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମେଳ ଆସିଲା ପରେ ଢୋଲ ବାଜା ଗିନି ମୃଦଙ୍ଗ ଘଣ୍ଟବାଦ୍ୟର ଧ୍ୱନିରେ ଏକ ଭକ୍ତିର ପରିବେଶ ଭିତରେ ମହା ଆଡ଼ମ୍ବର ସହିତ ଗ୍ରାମର ଶତାଧିକ ଯୁବକଙ୍କ ସମେତ ମନ୍ଦିର ପୂଜକ ସେବକମାନେ ପୂର୍ବ ପରମ୍ପରା ଅନୁଯାୟୀ ବାଲି ଆଣିବା ପାଇଁ ଋଷିକୁଲ୍ୟା ନଦୀକୁ ଯାଇ ସେଠାରେ 2ଟି ତାଟରେ ବାଲି ଆଣିଥାନ୍ତି। ସେଥିରେ ପଞ୍ଚଶସ୍ୟ ବୁଣି ରଖାଯାଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମାଙ୍କ ଆଳତୀ ଦର୍ଶନ ଲାଗି ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥାଏ। ବିଭିନ୍ନ ଯୁବ ସଂଗଠନ ତରଫରୁ ମାଗଣାରେ ପ୍ରସାଦ ମଧ୍ୟ ବଣ୍ଟନ କରାଯାଇଥାଏ। ଏହି ବର୍ଷ ଯାତ୍ରାରେ ପ୍ରତ୍ୟେକ ଦିନ ମାନସକଧାରୀମାନେ ବିଭିନ୍ନ ପ୍ରକାରର ବେଶ ତଥା ବାଘ ବେଶ, ରାଧାକୃଷ୍ଣ ବେଶ ପଡ଼ିମାଙ୍କର ଅପାର କରୁଣା ଲାଭ କରିଥାନ୍ତି। ତା ସହିତ ଯାତ୍ରାରେ କଳାକୁଞ୍ଜମାନ ଦେଖିବାକୁ ମିଳିଥିଲା।
तबे बालुका शिल्पी सत्यनारायण महाराण खबर कागज निर्मित माँ कंदुनी देवी प्रतिमूर्ति बेस आकर्षणीय होता प्रत्येक साहर माँ का लगी जोगाड़ भोग विराट पटुआ मंदिर को जाए आज को 5 वर्ष हे ग्रामवासी मैंने अपहरण चेष्टा जात्रा महोत्सव में परिणत हो 4 दिन धरी महोत्सव में विभिन्न राज्यर कलाकार निजर कला और सांस्कृतिक को मंच परेशन करतीस विशेष आकर्षण भाव दीप्तिरेखा ह्यूमान सगर आसी महोत्सव में मेलोडी मध्यम दर्शकों आकृष्ट करते यहाँ पे जो सरोरा है ये हम लोग पहले भी आ चुके हैं अगले साल 2017 में तो इस साल भी आए हैं बहुत अच्छा है और इधर हर तरह का कला हम लोग देख सकते हैं उड़ीसा का बहुत फोक फॉर्म हम लोग देख सकते हैं ये सिर्फ डांस करने की जगह नहीं है ये डांसर्स और आर्टिस्ट लोगों को एक साथ मिलने जुलने का ये फेस्टिवल है माँ करुणा अपार मु प्रतिदिन मंदिर को आसची जहाँ मनस्कामना कर पूरण हो पूरा बड़ धरणर जात्रा होची मीना बाजार पल्लीश्री मेला सब होची भारी खुशी लगुच सब वर्ष कंटा जात मुठिक आसे इठिकार मानने माँ महिमा बहुत अच्छी मानने माँ कंटे बसिक झुलती मानने वर्ष बहुत टे इम्प्रुवमेंट हो सब वर्ष रामदोली सबूक आसे बुलाबूली भी बहुत करूँ बहुत भल एंजय भी करूँ आम माँ कंदुणी देवी कंटा पिढ़ा जात्रा गत 21 तारीख आरंभ होता आज हूँ तार अंतिम दिन यही 21 तारीख रु 2 तारीख मध्य आम हजार हजार भक्त समागम देखीचु स्पेशियाली गत 1 तारीख दिन गत काली प्राय 70-80 हजार रु अधिक भक्त समागम होते आमर एमर एस पी साहब चारि प्लाटून फोर्स भी आमको देते आबू मु भक्त मान को अशेष अशेष धन्यवाद देवी समस्ते शांति श्रृंखलार सहित जाता संपन्न कले आज राति अच्छी ढेंकानाल टाउन थाना कोरिया जुआंग साहि में होता लक्ष्मी पूजापाई निकटे गंगोत्री एंटरप्राइजेस पाणि कंपानी को चांदा आदाय को केन्द्र कर कंपानी एमडी सहित साहि युवक बचसा होता एमडी को माड़ मारी अभोग होता अंपक्ष जुआंग साहि महिला माने मध्य टाउन थाना पहुंची आमक असभ्य भाषा गाड़गुल सहित छोट लोक कही महिला मानक साहि में पशि धक्का मार अभोग टाउन थाना उभयों पक्ष थाना लिखित अभोग होता बेले पुलिस तदंत पर प्रकृत सत्यासत्य जमापड़ आम पाने गले लक्ष्मी पूजा टिकट देवा चंदा कर हाँ रसीद देवा से गेट खोलिकी जावा मात्र से तड़ी आनला इंग्लीश कौन कहला कहला पाण हाड़ी जुआंग युवा कर लक्ष्मी पूजा आम कौन युवाक तुमको पैसा देवी मुझे देव तुमको देवी इमें कहीकि ये पाने पलि आसे जब जब कर पलि आसे फिर पचे पचे आसला चंदा लापी किसी लोक गत काली आसते नुआ करी करछनी आमर जो पूजा कमिटी की चंदा प्रति वर्ष दि जाऊँच ही सब वर्ष दि जाऊँच तेणुकर मुझे कहली तुम्हें सहित डिस्कसन करके आस किए ने कहीं आम दिजन को दे पारुनि जहाँ जन को देव से कल सब बुझिकी गले आज सका हटात 10-15 जन कि 20 जन खंडे आसिक प्लांट उपर भितर पशिकिना पाटीदंड झमेला आरंभ कले कुरिया बाइपास शक्ति सुगार पाखे गंगोत्री एंटरप्राइजेस गोटे पानी पाउच फैक्ट्री अच्छी से फैक्ट्री को कुरिया हरिजन साहर लोक पिला जाते लक्ष्मी पूजा चंदा मागापी से संक्रांत में भितर गोटे कौन गंडगोल रही उभय पक्ष लिखिक देखते आनक्वारी चली बर्तमान हाँ से मालिक को आसल्ट कर कटक जिला निश्चिंत कोईल ब्लक बलियापदा खंडसाही गांव नटवर सामल बिल में काम करुवा बेले साप कमड़े गुरुतर अवस्था निश्चिंत कोईल गोस्ती स्वास्थ्य केन्द्र में चिकित्साधीन अवस्था मृत्युवरण करते चिकित्सार अवहेला जो मृत्यु होता नहीं परिवार लोके कटक चांदवाली रास्तार निश्चिंत कोईल गोष्ठी स्वास्थ्य केन्द्र ठीक शब रखी रास्ता अवरोध करते दीर्घ समय धरी गाड़ी मोटर अटकी रही स्थानीय विधायक तथा मंत्री प्रताप जेना हस्तक्षेप पर रास्तार घटी एने एक तदंत कर दृढ़ कार्यानुषान ग्रहण हो तेज क्षतिपूरण जहाँ सरकार व्यवस्था अच्छी तदनुसार मृतकों पर वर्तमान परिप्रेक्षी में जेहेतु अवहेला जनसाधारण आलिगेशन रही इमीडिएटली
ତାଙ୍କୁ ଡିସ୍ଚାର୍ଜ କହିଲି ସିଏସ୍ସିରୁ ୱିଥଡ୍ର କରିବୁ ଏବଂ ଇନକ୍ୱାରୀ ହେବ, ଇନକ୍ୱାରୀ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭଳା ବ୍ଲକ ତୁସୁରାସ୍ଥିତ କପିଶିଲା ଗ୍ରାମରେ ପାଟଖଣ୍ଡା ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ପାଟଖଣ୍ଡାଙ୍କ ଦର୍ଶନ କରିଥିଲେ। ଏହି ଯାତ୍ରାଟି କୈବର୍ତ୍ତ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ଏଠାରେ ବିଭିନ୍ନ ଜାତିର ଲୋକମାନେ ବାର ଦେହେଲିଆ ଭାବେ ରହିଥାନ୍ତି। ଏହି ଯାତ୍ରା ହେବା ଦିନ ପୂର୍ବରୁ ଗ୍ରାମରେ ଥିବା ପାଟଖଣ୍ଡାଗୁଡ଼ିକରେ ଆଠ ଦିନ ପୂର୍ବରୁ ପ୍ରତ୍ୟହ ଗୁଡ଼ି ପ୍ରବେଶ କରାଯାଇଥାଏ। ଯାତ୍ରା ଦିନ ବାର ଦେହେଲିଆଙ୍କ ମଧ୍ୟରୁ କେତେକ ନିକଟସ୍ଥ ଜଙ୍ଗଲକୁ ଯାଇଥାନ୍ତି, ସେଠାରେ ପୂଜା କରାଯାଏ। ଦେବୀ ପାଟଖଣ୍ଡାକୁ ଝୁଣା ଦୀପ ଦେଇ ଗୁଡ଼ିକୁ ଅଣାଯାଇଥାଏ। ମାନସିକଧାରୀମାନେ ମହିଳାମାନେ ଦେବୀଙ୍କ ପାଖରେ ଶରଣ ପଶିବା ସହ ମାନସିକ ଅନୁସାରେ ବୋଦାବଳୀ ଦେଇ ସନ୍ତୁଷ୍ଟ କରିଥାନ୍ତି। ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳର ନେତା ନରସିଂହ ମିଶ୍ର ପୁଣି ନିର୍ବାଚନ ଲଢ଼ିବେ। ଗଣତନ୍ତ୍ରରେ ଲୋକଙ୍କ ମତକୁ ସମ୍ମାନ ଦେବା ପାଇଁ ଜଣେ ରାଜନେତାର କର୍ତ୍ତବ୍ୟ, ତେଣୁ ଯେପର୍ଯ୍ୟନ୍ତ ଲୋକେ ତାଙ୍କୁ ଚାହୁଁଛନ୍ତି ଏବଂ ଦଳ ପ୍ରତି ତାଙ୍କର ଆସ୍ଥା ପ୍ରକଟ କରୁଛନ୍ତି, ସେ ପର୍ଯ୍ୟନ୍ତ ସକ୍ରିୟ ରାଜନୀତିରେ ରହି ଲୋକମାନଙ୍କ ସେବା କରିବେ। ବଲାଙ୍ଗୀର ସ୍ଥିତ ଚନ୍ଦନଭାଟିରେ ଆଞ୍ଚଳିକ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ମିଶ୍ର ଏହି ଘୋଷଣା କରିଛନ୍ତି। ଗତ 2 ମାସ ତଳେ ଚନ୍ଦନଭାଟିଠାରେ ଏକ କାର୍ଯ୍ୟକ୍ରମରେ ଶ୍ରୀ ମିଶ୍ର ଯୋଗ ଦେଇଥିଲେ। ସେତେବେଳେ ସକ୍ରିୟ ନିର୍ବାଚନ ରାଜନୀତିରେ ତାଙ୍କର ପରବର୍ତ୍ତୀ ଯୋଜନା ସମ୍ପର୍କରେ ଜନସାଧାରଣ ତାଙ୍କୁ ସିଧାସଳଖ ପ୍ରଶ୍ନ କରିଥିଲେ। ସେତେବେଳେ ଶ୍ରୀ ମିଶ୍ର କୌଣସି ଉତ୍ତର ନଦେଇ ଚାଲି ଆସିଥିଲେ। ଉକ୍ତ ପ୍ରଶ୍ନର ଉତ୍ତର ଏହି ବିଶାଳ ଜନସମାବେଶରେ ସେ ରଖିଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ନୂଆଖାଇ ଏ ଅଞ୍ଚଳର ପ୍ରତ୍ୟେକ ଲୋକଙ୍କ ଉଦ୍ବେଗରେ ରହିଛି। ଏହା ହେଉଛି ଭାଇଚାରାର ଉତ୍ସବ। ଏହି ଉତ୍ସବ ଆମ ଭିତରେ ଥିବା ଦ୍ୱେଷ ତଥା ମନମାଳିନ୍ୟକୁ ଦୂର କରିଥାଏ, ତେଣୁ ଆଜିର ଦିନରେ ଆମେ ହୀନ ରାଜନୀତିରୁ ଦୂରେଇ ରହି କେବଳ ଶାନ୍ତି, ମୈତ୍ରୀ ଓ ବିକାଶକୁ ଗୁରୁତ୍ୱ ଦେବା ବୋଲି ସେ କହିଥିଲେ। ବଲାଙ୍ଗୀର ଜିଲ୍ଲା ବେଳପଡ଼ା ଥାନା ଲାଠଗଡ଼ଠାରେ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘରୋଇ ବସ୍ ତାଳଧ୍ୱଜ OR-C-5013 ଭାରସ୍ୟ ମହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ମତେ ଦିନ 2ଟାରେ କଣ୍ଟାବାଞ୍ଜି ଅଭିମୁଖେ ଆସୁଥିବା ଏହି ବସ୍ଟି ଲାଠଗଡ଼ ନିକଟରେ ଭାରସ୍ୟ ମହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ବସ୍ରେ ଥିବା କୌଣସି ଯାତ୍ରୀଙ୍କ ଅସୁବିଧା ହୋଇନଥିବା ପ୍ରକାଶ ପାଇଛି। ଅନ୍ୟପଟେ ବସ୍ର ହେଲ୍ପର ଚିକିତ୍ସାଧୀନ ଥିବାବେଳେ ବସ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବଲାଙ୍ଗୀର ଜିଲ୍ଲା ସ୍ଥାନୀୟ କୋଶଳକଲା ମଣ୍ଡଳରେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ 3-ଦିନିଆ ମୋ ଭାରତ ସ୍ୱର୍ଣ୍ଣିମ ଭାରତ କାର୍ଯ୍ୟକ୍ରମକୁ ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳର ନେତା ନରସିଂହ ମିଶ୍ର ଉଦ୍ଘାଟନ କରିଛନ୍ତି। ଏଥିସହିତ ପ୍ରଦର୍ଶନୀ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଷ୍ଟଲ୍ ନିଶାମୁକ୍ତି ସ୍ଥଳ ମଣ୍ଡପ ମଧ୍ୟ ଉଦ୍ଘାଟିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ମିଶ୍ର ମୂଲ୍ୟବୋଧ ଓ ଚରିତ୍ର ନିର୍ମାଣ ଦ୍ୱାରା ହିଁ ସ୍ୱର୍ଣ୍ଣିମ ଓ ସମୃଦ୍ଧ ଭାରତ ଗଠନ ସମ ବୋଲି କହିଥିଲେ। ମୁଖ୍ୟ ବକ୍ତା କଳ୍ପେଶ ଭାଇ ଭାରତର ଆଧ୍ୟାତ୍ମିକ ସଂସ୍କୃତି ଓ ସମୃଦ୍ଧି ଓ ଜୀବନ ଦର୍ଶନ ଆଚାର ସଂହିତା ତଥା ସଂଯମ ନିୟମ ବିଶ୍ୱ ପାଇଁ ଏକ ଅମୂଲ୍ୟ ଦାନ ବୋଲି କହିଥିଲେ। କାର୍ଯ୍ୟକ୍ରମକୁ ବ୍ରହ୍ମକୁମାରୀ ଜ୍ୟୋତି ସଂଯୋଜନା କରିଥିଲେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରହୁଛୁ। ନମସ୍କାର।